ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯେତେ ଜଲ୍ଦି ଇଲେକ୍ସନ ପାଖେଇ ଆସୁଛି, ସରକାରଙ୍କଠୁ ବିଭିନ୍ନ ଯୋଜନା ମାନ ଏବେ ଆପଣଙ୍କ ସାମ୍ନାକୁ ଆସୁଛି। ଯେଭଳି ଭାବରେ ଆପଣ ଆଗରୁ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିଲେ ଯେ ସରକାର ମାନେ ବହୁତ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବି କିପରି ଭାବରେ ମହିଳାମାନେ ମାଗଣାରେ ସୁନା ପାଇପାରିବେ, ସେ ବି ସରକାରଙ୍କଠୁ। ଏହି ଯୋଜନାଟି କ'ଣ ଏବଂ ମହିଳାମାନେ ଏଠାରେ କିପରି ଆବେଦନ କରିବେ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଦେବି। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଦେଖିବା। ମହିଳାଙ୍କୁ ମିଳିବ ମାଗଣା ସୁନା। ମହିଳାଙ୍କୁ ସୁବିଧା ଯୋଗାଇ ଦେବାକୁ ସରକାର ରାଜ୍ୟରେ କଲ୍ୟାଣକାରୀ ଯୋଜନା କାର୍ଯ୍ୟ କରୁଛନ୍ତି। କୌଣସି ପରିବାରରେ ପ୍ରତି ଅନ୍ୟାୟ କରାଯିବ ନାହିଁ, ସରକାର ଘୋଷଣା କରି ଆସୁଛନ୍ତି। ସମସ୍ତ ଯୋଜନା ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉପଲବ୍ଧ ହେବ ବୋଲି ମୁଖ୍ୟମନ୍ତ୍ରୀ କହି ଆସୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଯୋଗ୍ୟ ଏବଂ ଯେଉଁ ବ୍ୟକ୍ତି ଏହି ଯୋଜନା ପାଇଁ ଅନ୍ତର୍ଭୁକ୍ତ କରିପାରିବେ, ସରକାର ସମ୍ପୂର୍ଣ୍ଣ ଭାବେ ସେଇ ବ୍ୟକ୍ତିମାନଙ୍କୁ ଏହି ମାଗଣା ସୁନା ଦେବେ। ଯଦି ଆପଣ ମହିଳା, ତେବେ ଆପଣ କିପରି ଭାବରେ ଏହି ଫ୍ରି ସ୍କିମ୍ରେ ଆବେଦନ କରିପାରିବେ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଦର୍ଶକ ବନ୍ଧୁ, ତେବେ ଏହି ଯୋଜନାରେ ଲୋକଙ୍କ ଲାଭୋନ୍ନତି କରିବା ପାଇଁ ଆବେଦନ ଏବଂ ବିବରଣୀ ସଂଗ୍ରହ କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ଯୋଜନା ଗୁଡ଼ିକର କାର୍ଯ୍ୟକାରିତା ଉପରେ ଧ୍ୟାନ ଦେଉଛନ୍ତି ସରକାର। ମହିଳାମାନଙ୍କ ପାଇଁ ମାଗଣା ବସ୍ ଯାତ୍ରା, ସ୍ୱାସ୍ଥ୍ୟ ଯୋଜନା ଆରୋଗ୍ୟଶ୍ରୀ ସୀମା 10 ଲକ୍ଷକୁ ବୃଦ୍ଧି ପାଇଛି। ଏହାର ଏକ ଅଂଶ ଭାବରେ ରାଜ୍ୟରେ ଯୋଗ୍ୟ ପରିବାରମାନଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଏବଂ 500 ଟଙ୍କାର ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯାଉଛି। ଏହି କ୍ରମରେ ଅନ୍ୟ ଏକ ବୃହତ୍ ଯୋଜନା ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ ଅଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବେ ମହିଳାଙ୍କୁ 10 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି ଏବଂ 200 ୟୁନିଟ୍ ପ୍ରତି ମାସରେ ମହିଳାମାନଙ୍କୁ ଇଲେକ୍ଟ୍ରିକ୍ ବିଲ୍ ମାଗଣା ଦିଆଯାଉଛି ଏବଂ 500 ଟଙ୍କା ଗ୍ୟାସ୍ ସିଲିଣ୍ଡରରେ ଯୋଗାଇ ଦିଆଯାଉଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ କ'ଣ ରହିଛି ଏହି ସ୍କିମ୍ଟିକୁ ନେଇ। ପ୍ରକାଶ ଥାଉ କି, ମାର୍ଚ୍ଚ 11 ତାରିଖରେ ସରକାର ଏକ ନୂଆ ଆବାସ ଯୋଜନା ଆରମ୍ଭ କରିବେ ବୋଲି ସ୍ପଷ୍ଟ କରୁଛନ୍ତି। ଏହା ମହିଳାମାନଙ୍କ ପାଇଁ ଆଉ ଏକ ଲାଭଦାୟକ ଯୋଜନା ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ମହିଳାଙ୍କ ସହ ଏକ ବିଶାଳ ଜନସଭାରେ ଏହି ଯୋଜନା ବାବଦରେ ଆହ୍ୱାନ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ବହୁ ସଂଖ୍ୟାରେ ମହିଳା ସାମିଲ ହେବାକୁ କହିଛନ୍ତି। ଦର୍ଶକ ବନ୍ଧୁ, 11 ତାରିଖ ଦିନ ଏକ ମହାସଭା ଆୟୋଜିତ ହୋଇଥିଲା, ଯେଉଁ ସଭାରେ ବହୁତ ମହିଳା ଉପସ୍ଥିତ ଥିବା ବେଳେ ପ୍ରଧାନମନ୍ତ୍ରୀ ଏହିସବୁ ଘଟଣା ବିବରଣୀ ସମ୍ପୂର୍ଣ୍ଣ ଭାବେ କୁହାଯାଇଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପରବର୍ତ୍ତୀ ପୋଷ୍ଟଟି ଏହି ସ୍କିମ୍ଟିକୁ ନେଇକି। ଏଥିରୁ ଜଣାପଡ଼ୁଛି ଯେ ଆଗାମୀ ବିଧାନସଭା ଅଧିବେଶନରେ ମହିଳାମାନଙ୍କୁ ଖୁସି କରିବା ସହ ଲୋକସଭା ନିର୍ବାଚନରେ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ମୁଖ୍ୟମନ୍ତ୍ରୀ ଆଉ ଦୁଇଟି ଯୋଜନା ଘୋଷଣା କରିବାକୁ ବ୍ଲୁ ପ୍ରିଣ୍ଟ କରିଛନ୍ତି। ମହିଳାମାନଙ୍କ ପାଇଁ କଲ୍ୟାଣ ଲକ୍ଷ୍ମୀ ଯୋଜନାକୁ ସବୁଜ ସଂକେତ ଦେବାକୁ ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏକ ଖୁସି ଖବର ଆସିଛି ଯେ ମହିଳାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ କଲ୍ୟାଣ ଲକ୍ଷ୍ମୀ ଏକ ନୂଆ ଯୋଜନା ଆରମ୍ଭ ହେବ, ଯାହାକି ଆପଣ ଚାହିଁଲେ ଆପଣ ଆବେଦନ କରିପାରିବେ। ଏହି ଯୋଜନାଟି କେବେ ଆରମ୍ଭ ହେବ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ଲୋକସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ମୁଖ୍ୟମନ୍ତ୍ରୀ ଗୋଟିଏ ପରେ ଗୋଟିଏ ଯୋଜନା ଘୋଷଣା କରିବାରେ ଲାଗିଛନ୍ତି। ନିର୍ବାଚନ ପୂର୍ବରୁ ଘୋଷଣା କରାଯାଇଥିବା ଛଅଟି ଗ୍ୟାରେଣ୍ଟି ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଏହି କ୍ରମରେ ସରକାରଙ୍କ ଲୋକସଭା ନିର୍ବାଚନ ବିଜ୍ଞପ୍ତି ପୂର୍ବରୁ ଯଥାସମ୍ଭବ ପ୍ରତିଶ୍ରୁତି ପୂରଣ କରିବାକୁ ଉଦ୍ୟମ କରୁଛନ୍ତି। ତେବେ ନିର୍ବାଚନ ପୂର୍ବରୁ ଯେକୌଣସି ସବୁ ସ୍କିମ୍ ଅଛି, ସେ ସ୍କିମ୍ର ବେନିଫିଟ୍ ଲୋକଙ୍କ ପାଖରେ କିପରି ପହଞ୍ଚିବ, ତାହା ବିଷୟରେ ସରକାର ସମ୍ପୂର୍ଣ୍ଣ ଭାବେ ଅବଗତ ଅଛି। ତେବେ ସରକାର କ୍ଷମତାକୁ ଆସିବା 100 ଦିନ ମଧ୍ୟରେ ଛଅଟି ଗ୍ୟାରେଣ୍ଟି କାର୍ଯ୍ୟକାରୀ ହୋଇଥିବା ନେଇ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ସ୍ଥିର କରିଛନ୍ତି। ଏହି ପୃଷ୍ଠଭୂମିରେ ସରକାର ରାଜ୍ୟର ପ୍ରତ୍ୟେକ ବର୍ଗକୁ ଧ୍ୟାନରେ ରଖି ପ୍ରତ୍ୟେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଦର୍ଶକ ବନ୍ଧୁ, ଯେବେ କ୍ଷମତାକୁ ମନ୍ତ୍ରୀ ଆସିବେ, ତେବେ 100 ଦିନ ପରେ ଏହିସବୁ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବେ ବୋଲି ଏହି ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଦେଖିବାକୁ ମିଳୁଛି। ଯେବେ ଇଲେକ୍ସନ ସରିବ, ତାପରେ ଏହିସବୁ କାମ ଗୁଡ଼ିକ, ଯୋଜନା ଗୁଡ଼ିକ ଆରମ୍ଭ ହେବ ବୋଲି ଏହି ପୋଷ୍ଟ ମାଧ୍ୟମରେ ମନ୍ତ୍ରୀ କହିଛନ୍ତି। ବିବାହିତା ମହିଳାଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇବାକୁ ମୁଖ୍ୟମନ୍ତ୍ରୀ ଅଗ୍ରାଧିକାର ହେଉଛନ୍ତି। କଲ୍ୟାଣ ଲକ୍ଷ୍ମୀ ଏବଂ ସାଦି ମୁବାରକ ନାମରେ ସରକାରରୁ ଏହି ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ଏଥିରେ ଅଧିକ ଲାଭ ଯୋଡ଼ିବାକୁ ଯାଉଛି ତେଲେଙ୍ଗାନା ରେବନ୍ତ ସରକାର। କଲ୍ୟାଣ ଲକ୍ଷ୍ମୀ ଏବଂ ସାଦି ମୁବାରକ ଯୋଜନାରେ ହିତାଧିକାରୀଙ୍କୁ 1 ଲକ୍ଷ ଟଙ୍କା ନଗଦ ଏବଂ ସୁନା ଯୋଗାଇ ଦେବାକୁ ଯାଉଛନ୍ତି ସରକାର। ଦେଖ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭାବେ ତେଲେଙ୍ଗାନା ସରକାର ପ୍ରତ୍ୟେକ ନାରୀମାନଙ୍କୁ 1 ଲକ୍ଷ ଟଙ୍କା ଏବଂ ସ୍ୱର୍ଣ୍ଣ ମୁଦ୍ରା ବି ଦେବାକୁ ସ୍ଥିର କରିଛନ୍ତି। ଏହି ଯୋଜନା ଉପରେ ଅଧ୍ୟୟନ କରି ରିପୋର୍ଟ ଦେବାକୁ ଅଧିକାରୀମାନେ ପୂର୍ବରୁ ନିର୍ଦ୍ଦେଶ ଦେଇ ସାରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ଏହି ଯୋଜନାକୁ ନେଇ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରାଯିବା ଦ୍ୱାରା ରାଜ୍ୟରେ ସମସ୍ତ ମହିଳା ଏବଂ ଶିଶୁଙ୍କ ପରିବାର ପ୍ରତି ନ୍ୟାୟ କରାଯାଇପାରିବ। ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ଭାବେ ଭିଡ଼ିଓ ମାଧ୍ୟମରେ ଦେଖିପାରିଲେ ଯେ ତେଲେଙ୍ଗାନା ସରକାର କିଭଳି ଭାବରେ ଏକ ନୂଆ ସ୍କିମ୍ ଆଣିଛନ୍ତି, ଯେଉଁ ସ୍କିମ୍ରେ ସମ୍ପୂର୍ଣ୍ଣ ଭାବେ ମହିଳାମାନେ ସୁନା ମାଗଣାରେ ପାଇବେ। ତେବେ ଆମର ଓଡ଼ିଶାରେ ଏହି ସ୍କିମ୍ଟି କେବେ ଲାଗୁ ହେବ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି ଦର୍ଶକ ବନ୍ଧୁ। ତେବେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିଛି ଦିନ ପୂର୍ବରୁ ଲକ୍ଷ୍ମୀ ବସ୍ ଏବଂ କାଳିଆ ଯୋଜନାର ପଇସା, ସମ୍ପୂର୍ଣ୍ଣ ଭାବେ କାଳିଆ ଭୂମିହୀନ ଚାଷୀମାନଙ୍କର ପଇସା ସମସ୍ତଙ୍କ ଆକାଉଣ୍ଟକୁ ଛାଡ଼ିଛନ୍ତି। ତେବେ ଏ ନେଇ ବି ଆଗକୁ ସ୍ପଷ୍ଟ କରାଯାଉଛି ଯେ ମାନ୍ୟବର ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବେ ମହିଳାମାନଙ୍କୁ ଏକ ନୂଆ ସ୍କିମ୍ ଦେବେ, ଯେଉଁ ସ୍କିମ୍ରେ ମହିଳାମାନେ ବି ସ୍ୱର୍ଣ୍ଣ ମୁଦ୍ରା ମାଗଣାରେ ପାଇବେ ଏବଂ ପ୍ରତ୍ୟେକ ମହିଳାଙ୍କୁ 1 ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ। ତେବେ ଏହି 1 ଲକ୍ଷ ଟଙ୍କାର କୌଣସି ଚାର୍ଜ ମହିଳାମାନଙ୍କଠୁ ନିଆଯିବ ନାହିଁ। ଯେକୌଣସି ମହିଳା ଚାହିଁବେ ଏହି ସ୍କିମ୍ରେ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।